ଖେଳୁଛନ୍ତି ବାପା ମା ଭାଇ ଭଉଣୀ। ଆପଣ ଭଡ଼ାରେ ଆସିଥିବା ବାପାଙ୍କୁ ଆପଣ ବାପା ବି ଡାକିପାରିବେ, ବାପାଙ୍କ ଭଳି ସ୍ନେହ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିଥାଇପାରେ, ଆପଣ ଭାବୁଥିବେ ସତରେ କ'ଣ ଏମିତି ହୋଇପାରେ। ହଁ, ଏହା ସତ, ଏମିତି ଘଟଣା ଦେଖିବାକୁ ମିଳିଛି ଜାପାନରେ। ଆପଣ ଭଡ଼ାଘର କଥା ଜାଣିଥିବେ, କେବେ ନିଜ ଘର ଛାଡ଼ି ଭଡ଼ାଘରେ ବି ରହିଥିବେ, ଭଡ଼ା ଗାଡ଼ିରେ ବି ବୁଲିଥିବେ, ଏମିତିକି ଭଡ଼ାରେ ଡ୍ରେସ୍ ଆଣି ବି ପିନ୍ଧିଥିବେ। ହେଲେ ଭଡ଼ାରେ ପରିବାର ବି ମିଳୁଛି, ଏକଥା କାନ ଉଠିଲା ଦିନ ଶୁଣିନଥିବେ। 37 ବର୍ଷୀୟ ଇସି, ଯିଏକି 25 ପରିବାରର ବାପା, 600 ମହିଳାଙ୍କ ସ୍ୱାମୀ, କିନ୍ତୁ ଏଥିରୁ କିଏ ବି ତାଙ୍କର ପ୍ରକୃତ ପରିବାର ନୁହନ୍ତି। 1200 କର୍ମଚାରୀଙ୍କୁ ନେଇ ଚାଲିଛି ତାଙ୍କର ସଂସ୍ଥା ଫ୍ୟାମିଲି ରୋମାନ୍ସ, ଯେଉଁଠି ସେ ବିଭିନ୍ନ ପ୍ରକାରର ରୋଲ୍ ନିଭାନ୍ତି, କେତେବେଳେ ବାପା, ଶ୍ୱଶୁର, ପୁଣି କେତେବେଳେ ପୁଅ। ଏମିତିକି ବିବାହ ମଣ୍ଡପରେ ବର ବି ହୋଇଛନ୍ତି ଇସି। ଯେତେବେଳେ ଯାହାଙ୍କୁ ଯେଉଁ କିରଦାର ଦରକାର, ଇସି ସେତେବେଳେ ପହଞ୍ଚି ଯାଆନ୍ତି, ରିଲ୍ରେ ନୁହେଁ, ରିଏଲ୍ରେ। ହେଲେ ଏପରି ବିଜନେସ୍ ଚିନ୍ତାଧାରା କରିବାର ମାନସିକତା କେଉଁଠୁ ଆସିଲା? ଇସିଙ୍କ ଅସ୍ୱାଭାବିକ ବ୍ୟବସାୟିକ ଚିନ୍ତାଧାରା ତାଙ୍କ ମୁଣ୍ଡକୁ ସେତେବେଳେ ଆସିଥିଲା ଯେବେ ସେ 24 ବର୍ଷର ହୋଇଥିଲେ। ଇସି ଜଣେ ସିଙ୍ଗଲ ମଦରଙ୍କ ଛୁଆ। ଯେବେ ତାଙ୍କୁ 4 ବର୍ଷ ହୋଇଥିଲା, ତାଙ୍କୁ କିଣ୍ଡର ଗାର୍ଡେନରେ ଆଡମିସନ୍ ମିଳିନଥିଲା, ଯେହେତୁ ତାଙ୍କର ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ କିଛି ନଥିଲା, ଯାହା ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେ ଟିଭିରେ, କମର୍ସିଆଲ ବିଜ୍ଞାପନରେ, ଡ୍ରାମାରେ ବିଭିନ୍ନ ଭୂମିକାରେ ରୋଲ୍ କରିଥିଲେ। ଏହାପରେ ତାଙ୍କ ମୁଣ୍ଡକୁ ଏହି ବୁଦ୍ଧି ଆସିଥିଲା ଯେ ସତରେ ଏମିତି କିଛି ନେଇ ବିଜନେସ୍ କରିବେ, ଆଉ ସେଇଆ ହିଁ କଲେ, ଯାହାର ନାଁ ହେଲା ଫ୍ୟାମିଲି ରୋମାନ୍ସ। ବର୍ତ୍ତମାନ ତାଙ୍କର ଏହି ବିଜନେସ୍କୁ ପୁରିଲାଣି 14 ବର୍ଷ। ଏ ନେଇ ଇସି କୁହନ୍ତି, ଏମିତି ବିଜନେସ୍ କେଉଁଠି ବି ହୋଇନଥିବ। ଜାପାନରେ ସିଙ୍ଗଲ ମଦର ଘଟଣା ବହୁତ ଦେଖିବାକୁ ମିଳେ, ଯେଉଁଠି ଫ୍ୟାମିଲି ରୋମାନ୍ସ ଘରେ ଖୁସି ଆଣିବ ଆଉ ସମସ୍ତଙ୍କ ଆଶା ପୂରା କରିବ, ସୋସାଇଟି ଆଉ ପରିବାର ଭିତରେ ଥିବା ବ୍ୟବଧାନକୁ ଦୂର କରିବାରେ ସହାୟ ହେବ। ଯେତେବେଳେ କର୍ମବ୍ୟସ୍ତତା ଭିତରେ ଇଚ୍ଛା ହେଲେ ଆପଣ ବାପାଙ୍କ ସହ କଥା ହୋଇପାରିବେ, ମାଆଙ୍କ କୋଳରେ ଶୋଇପାରିବେ, ଆଉ ନିଜର ଛୁଆ ନଥିଲେ ବି ଛୁଆ ସହ ଖେଳିପାରିବେ। ଏଥିପାଇଁ ଭଡ଼ା ଦେବାକୁ ପଡ଼ିବ, କିନ୍ତୁ ଭଲ ପାଇବା ଆପଣଙ୍କୁ ଭରପୁର ମିଳିବ, ନିଜ ଘର ଭଳି ଲାଗିବ। ଭାରତୀୟ ମୁଦ୍ରା ହିସାବରେ ଭଡ଼ା ଦାମ 4,599 ଟଙ୍କାରୁ ଆରମ୍ଭ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।